ଆମ ଗାଁ ହେଉଛି ପୁନାପାଣି ଆଉ ଚିନା ବ୍ଲକ୍ରେ ତାକୁ ଆମ ଜଣେ ପେସେଣ୍ଟ ଆସିଥିଲେ ତାହେଲେ କିଛି ଖାଉ ହେଇଥିଲେ କି ତାଙ୍କର ହାତ ଗୋଡ଼ ହିଁ ତାହେଲେ କିଛି ତାଙ୍କର ଚଢ଼ି ତାଙ୍କୁ ଦିଆହେଲା କାରଣ ପ୍ରଥମ ମାସେ ତ ଖାଇଲେ ମାସେ ତାପରେ ଟିକେ ଟିକେ ତାର ହାତ ଗୁଟିକି ଗ୍ୟାସ୍ଟା ଖାଇଲେ ଟିକେ ଭଲ ଲାଗିଲା ତାମାନେ ଏଇଟା ଦୁଇ ନମ୍ବର ମାସର ଚାଲିଛି ଆଉ ତାଙ୍କ ସାଙ୍ଗେ ଏଥର ଆଉ ଜଣେ ଦୁଇ ଜଣ ବି ସାଙ୍ଗେ ସାଙ୍ଗେ ନେଇକି ଆସିଲେ ମୁଁ ନିରୋ ହେଲ୍ଥ ଦେଖୁନ୍ ନିରୋ ହେଲ୍ଥ ସାଙ୍ଗେ ଦିଆଯାଇଥିଲା ତାକୁ ଓମେନ୍ ଚାର୍ଜ ଗୋଟେ ଦିଆଯାଇଥିଲା ଓମେନ୍ ଚାର୍ଜ ତାପରେ ଲିଭର୍ ଟନିକ୍ ଗୋଟେ ଦିଆଯାଇଥିଲା ଏ ଚାରିଟା ପ୍ରଡ଼କ୍ଟରେ ବେହତର ସେ ଓକେ ଜୋରସୋର ତାଲି ଦେମା ସାର୍ କିଶୋର ସାର୍ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ତାହେଲେ ମୁଁ କିଶୋର ଶୁଣାବି ତୁମ ଛୋଡ଼ା ମାଲ ଆଉ କେବାରତା ଆମେ ମାନେ କର୍ମୀ ହଉ କରୁଛୁ କରୁଛୁ ଆଉ ଏଠି ପ୍ରଡ଼କ୍ଟ ବି ଆମେ କିଛିଟା ଲୋକେ ଦେଉଛୁ ବିଶେଷ କରି ଜଣେ ବି ଆସୁଛି ପାଇପ୍ ସ୍ପେଶାଲ ଗୋଟେ ପେସେଣ୍ଟକୁ ବି ଆମେ ଦେଇଛୁ ପାଇପ୍ ସ୍ପେଶାଲ ବି କରି ଦେବାରେ ବି କ୍ଲିଅର୍ ଅଛି ଆଉ ଅମୁର ଦେବାରେ ଯେଉଁଟାକି ତାମାନେ ଆଉ ଦ୍ୱିତୀୟ ବାର ନାଇଁ ନାଇଁ ସେ କ୍ଲିଅର୍ ହେଇସାରିଛି ଆଉ ନିଜେ ବି ଘରେ ଆମେ ଏଟା ଲିଭର୍ ଟନିକ୍ ମୁଁ ଏଇଟା ହଳଦୀର ଡ୍ରପ୍ଟା ବି ବ୍ୟବହାର କରୁଛି ଟିକେ ଦୁଇ ଦିନ ହେଲାନ ଭଲ ଲାଗୁଛି ବି ଆଉ ଏଇଟା କୋଲଗେଟ୍ ଟୁଥପେଷ୍ଟ ଏଗୁଡ଼ା ସବୁ ବ୍ୟବହାର କରୁଛି ସବୁ ଭଲ ଅଛେ ଆଉ କିଛି ଖରାପ ହିଁ ନାଇଁ ଲାଗ୍ବାର୍ ସାର୍ ପାଇଲ୍ସର କାଣା ଟ୍ୟାବ୍ଲେଟ୍ କାଣା ଦେଇଥିଲେ ବ୍ୟବହାର କରିବାରେ ପାଇଲ୍ସର ପାଇଲ୍ସ କେୟାର ଦେଇଥିଲୁ ଆଉ ଲେବରା ଜୁସ୍ ଦେଇଥିଲୁ ଦୁଇଟା ପ୍ରଡ଼କ୍ଟ ଲେଖୁନ୍ ଲୋଡ଼୍ କରୁ ପାଇଲ୍ସ ପେସେଣ୍ଟକେ ଆମେ 100% ଆମେ ଏଲୋଭେରା କରୁଛୁ ଆଉ ଏଲୋଭେରା ଜୁସ୍ ଦେଇପାର୍ମା ହିମାଳୟ ବେରି କେବଳ ବେହତର ପ୍ରଡ଼କ୍ଟଟା ବେହତର ମାନେ ସେ ରିଜଲ୍ଟ ରହୁଛେ ମୁଁ ଜାଣିଛେ ଯେ ମାନେ ଇ ରହୁଛି ସମସ୍ୟା ବୋଲି ତାର୍ ସାଙ୍ଗେ ବେଲପାହାର ଗୋଟେ ପେସେଣ୍ଟ ଅଛେ ଯେନ୍ଟାକି କି ଡକ୍ଟର ମନା କରିଲା 1.5 ବର୍ଷ ତ ଗାଧୁଆ ନେଇ ସେ ଦେଖି ମନା କରିଦେଇଥିଲା ଯେତେବେଳେ ମୁଁ ତାଙ୍କ ନିକେ ଗଲି ଗାଧୁଆରେ ମନା କରିଦେଇଛେ ତାର୍ ସାଙ୍ଗେ ସେକେଣ୍ଡ କେସ୍ ଥିଲା ତାଙ୍କର ଯେ କି ସେ ଲେଡ଼ିସର ଯେବେ ବି ତାଙ୍କର ମନ୍ଥଲି ପିରିୟଡ଼ ଯେତେବେଳେ ଯାଏ ପ୍ରତ୍ୟେକ ମାସେ 3-4 ଏତେ ୱିକନେସ୍ ହେଇଯାଉ ଚାଲି ବୁଲି ନା ପାରୁ ଯେ 3-4 ସ୍ଲେମ୍ ଲାଗେ ଗାଧୁଆ କଲା କଥା ହେଲା ଯେଉଁ ବ୍ୟକ୍ତି ଡକ୍ଟର ମନା କରୁଛି ସେ ଗାଧୁଆ ମନା 1.5 ବର୍ଷ ତ ତା ସାଙ୍ଗେ 5-6 ମାସ ତ ସେମାନଙ୍କୁ ମାନେ ପିରିୟଡ଼ ଗଲା ଟାଇମ୍କେ ସ୍ଲେମ୍ 2-3 ଲେଖା ଲାଗୁଥିଲା ଯେତେବେଳେ ମୁଁ ପ୍ରଡ଼କ୍ଟ ତାଙ୍କୁ ଦେଲି ଚେକଅପ୍ କଲି ବେଶୀରେ 1500 ମାତ୍ର ପ୍ରଡ଼କ୍ଟ ଦେଇଦେଲି ତ ସେଟାକୁ ସେ କହିଲେ ଆଜ୍ଞା ମୁଁ ଗାଧୋଇକି ନାଇଁ କହିଲି ଚେକଅପ୍ କରିସାରିଲା ପରେ ମୁଁ କହିଲି ପାଞ୍ଚ ଦିନ ଆପଣ ଖାଉଲା ତାପରେ ଗାଧୋଇଲି ସେ ବେହତର ସେ ଗାଧିଲି ସେକେଣ୍ଡ ମାସେ ଯେତେବେଳେ କହିଲେ ଆଜ୍ଞା ଚେକଅପ୍ ଆସୁନ୍ ବହୁତ ବେହତର ହିଁ ହେଉଛି ଏଛନ୍କା ଆଉ ଯେନ୍ ସେ ପିରିୟଡ଼ ମୋର ଗଲାବେଳେ 3-4 ଲେଖା ସ୍ଲେମ୍ ଲାଗୁଥିଲା ଗୋଟେ ସ୍ଲେମ୍ ହିଁ ନାଇଁ ଲାଗେ ତାର୍ ସାଙ୍ଗେ ଗାଧୁଆଟା ମୁଇଁ ଡେଲି ଗାଧୁଛେ ଭୋଗ ନାଇଁ ଲାଗୁଥିଲା ଝୁମରା ଭୋଗ ନାଇଁ ହେଉଥିଲା ତାକ ନାଉଥିଲା ବେହତର ଅଛେ ଗୋଟେ ଛୁଆର ମା ସତେ 27 ବର୍ଷ ଯେ ଛୁଆ ମାନେ ସେଟା ହେଉ ବ୍ୟବସାୟ ଜଣକେ ବୁଝିଲେ ଆଉ ବହୁତ ବେହତର ବେହତର ଜଣ ମିଳିଛି ତାର୍ ସାଙ୍ଗେ ପାରାଲିସିସ୍ କେସ୍ ଗୋଟେ ରହୁଛୁ ଆମ କ୍ଷୀଣା ଇଲାକାରେ ଯେନ୍ ଆଇବ ମୁଇଁ ମେଡିସିନ୍ ଦେଇକି 2-3 ମାସ ଖାଇଲା ବା ବାଇକ୍ରେ ସେଟାକୁ ମୁଇଁ 5 ନମ୍ବର ମାସେ ବସେଇ କରି ନେଇଛେ
ଖାଇ କରିଲେ ଯେ ନାଇଁକି ଚାଲି ନା ପାରୁଥିଲେ ଯେତେବେଳେ ମୁଁ ଷ୍ଟାର୍ଟିଂରେ ଗଲି ଆଜ୍ଞା ନମସ୍କାର ବୋଲିକି ହାତ ଯୋଡ଼ି ନା ପାରୁଥିଲେ ଲେଟ୍ରିନ୍ ବସିଲା ବେଳେ ଏତେ ବର୍ଷ ପୁରା ବସିବାକୁ ବି ନାଇଁ ପାରୁଥିଲେ ସେ ଆଜିକା ଡେଟ୍ରେ ପାଉଚ୍ ପିଇ ଯାଉଛନ୍ ପେଡ଼ୁଟି ମାନେ ଏତେ ବେହତର ରହୁଛନ୍ ଆଜି ତ ଦେଖିବାକୁ ଲାଗେ 1100-1200 ଲୋକଙ୍କୁ ମାନେ କି କରାଗଲା ପାରାଲିସିସ୍ ପ୍ରଡକ୍ଟ ଆଜ୍ଞା ନ୍ୟୁରୋ ହେଲ୍ଥ ଦିଆଯାଇଥିଲା ବୋନ୍ ହେଲ୍ଥ ଦିଆଯାଇଥିଲା ତାଙ୍କୁ ନ୍ୟୁରୋ ହେଲ୍ଥ ବୋନ୍ ହେଲ୍ଥ ଦିଆଯାଇଥିଲା ଡେଲି ପ୍ଲସ୍ ଟୁକେ ଦିଆଯାଇଥିଲା ତା ସାଙ୍ଗେ ଦିଆଯାଇଥିଲା ତାଙ୍କୁ ସି ଟି ଏମ୍ ବି ଦିଆଯାଇଥିଲା ଆଉ ତୁଳସୀ ଗୋଟେ ଭୁଲ ତୁଳସୀ ଗୋଟେ ତା ସାଙ୍ଗେ ଆଉ ଫ୍ଲେକ୍ସିବିଲିଟି ଦିଆଯାଇଛି ଏଇ ପାଞ୍ଚଟା ପ୍ରଡକ୍ଟ ଦେଇଛି ଏଇ ପାଞ୍ଚଟା ପ୍ରଡକ୍ଟରେ ବେହତର ହେଇଛନ୍ତି ମୋ ନାଁ ସହିତାରଣ କୁମାରୀ ଘର ହେଉଛି କଣ୍ଟିପାଲି ସମ୍ଭାବନାରେ ଆମର ସମ୍ବାଦ ଏକ୍ଜାମ୍ ଚାଲିଛି ସାର୍ ଯାଇସନ୍ ଜଣେ ସାର୍ ଯାଇସନ୍ ବି ଜିତେନ୍ ସାର୍ ବି ଯାଇସନ୍ ଏବେ ମୁଇଁ ବି ନିଜେ କରୁଛି ତ ଆମେ ତ ପ୍ରାୟ ଦୁଇ ବର୍ଷ ହେଇଗଲାଣି ଏଇଟା ଆଉ ପେସେଣ୍ଟ ମାନଙ୍କର ଏତେ ନାଁ ମନେ କି ଗାଁ ବି ମନେ ନାହିଁ ବହୁତ ରିଜଲ୍ଟ ଆସିଛି ବାତ ରହୁ କିଡ଼ନୀ ରହୁ ତା'ପରେ ଲିଭର ଫଙ୍କସନ୍ ହଉ ଏସିଡ଼ ହଉ ବହୁତ ରିଜଲ୍ଟ ମାନେ ଆସିଛି ହେଲା ଏତିକି ଥର ମୁଇଁ କହି ନାଇଁ ପାରେ ଯେ ରିଜଲ୍ଟ ଅଛି ବହୁତ ରିଜଲ୍ଟ ହେଉଛି କିନ୍ତୁ ବେଶୀ ଏଠାରେ ବାତ ନେଇ ଜଷ୍ଟ ଏତେ ମାସେ ଭିତରେ ରିଜଲ୍ଟ ଆସିଛି ଅର୍ଥକିଆ ଜୁସ୍ 1200 KMD ଦିଆହେଇଛି ଆଉ ବୋନ୍ ହେଲ୍ ଦିଆହେଇଛି ଜବରଦସ୍ତ ରିଜଲ୍ଟ ଆସିଛି 25 ଦିନ ରିଜଲ୍ଟ ଆସିଛି ପୁରା ବହୁତ ବଢ଼ିଆ ଚାଲିଛି ତାଙ୍କୁ ସେ ଆଜ୍ଞାଙ୍କୁ ଯେନ୍ ଆଜ୍ଞା ଚାଲି ନାଇଁ ପାରୁଥିଲେ ଛୋଟ ସାର ତାଙ୍କୁ ଦିଆଯାଇଥିଲା ସି ଟି ଏମ୍ ବି ଦିଆଯାଇଥିଲା ସି ଟି ଏମ୍ ବି ବହୁତ ଜରୁରୀ ସି ଟି ଏମ୍ ବି ଦିଆଯାଇଥିଲା ତାଙ୍କୁ ଯେହେତୁ ଆମେ ବ୍ଲଡ଼ ପ୍ରେସର ପେସେଣ୍ଟ କି ଏମ୍ ଡି ଦେଇ ନାଇଁ ପାରୁ ସି ଟି ଏମ୍ ବି ଆମେ ଦେଇପାରୁନା ସେଇ ଜାଗାରେ ସି ଟି ଏମ୍ ବି ଦିଆଯାଇଥିଲା ବୋନ୍ ହେଲ୍ଥ ଗୋଟେ ଦିଆଯାଇଥିଲା ହିମାଳୟ ବେଲ୍ ଦିଆଯାଇଥିଲା ଆଉ ତା ସାଙ୍ଗେ ଲିଭର ଟନିକ୍ ଗୋଟେ ଦିଆଯାଇଥିଲା ଯେନ୍ ଆଜ୍ଞାଙ୍କର କି ମାନେ ବୋର୍ଡ ଜବର ଦରଦ ରହୁଥିଲା ସେ ବି 2 ମାସ ଆଜ୍ଞା ବୋନ୍ ହେଲ୍ ଗ୍ଲୁକୋଜାମାଇନ୍ KMD ଆଉ ତାଙ୍କୁ ଦିଆଯାଇଥିଲା ଏପିଡାଇଜେଷ୍ଟିଭ୍ 4ଟା ପ୍ରଡକ୍ଟ ଦିଆଯାଇଥିଲା ଏନ୍ତା ସେ ଆଜ୍ଞା 2 ମାସ ଖାଇଥିଲା 3.5 ମାସ ଆଜ୍ଞା ଫିଟିଙ୍ଗ ଅଛେ ମୋତେ ଆସିବା ଦରକାର ନାଇଁ ପଡ଼ିବ ବୋଲି ଫିଟିଙ୍ଗ ଅଛି ସେଇ ବଜା କାହାକେ ଭୋଗ ନାଇଁ ଲାଗ୍ଲା ମୁଁ ଟିକେ ଓଢ଼ାପଡ଼ାର ଗୋଟେ ହରିହର ବୋଲି ଗୋଟେ ବାବୁ ବି ଥିଲେ 32 ବର୍ଷ ସେମାନେ 5-7ଟା ଡକ୍ଟର ଦେଖି ସାରିଲେନ ହାତ ଗୋଡ଼ ଦେଖିବାକୁ ହେଇଯାଇଥିଲା ସେଟାକର ଖୁଆପିଆ ଭଲ ନାଇଁ କରୁଥିଲେ ଝୁମରା ଭଲ ନାଇଁ ହେଉଥିଲା ଚାଲି ବି ଭଲସେ ନାଇଁ ପାରୁଥିଲେ ସେଟାକୁ ଯିଏ ବି ଦେଖିବେ ନାଇଁ ପୁରା ଦେଖିଦେବେ ବୋଲେ କିନ୍ତୁ ନୁସ୍ କେନ୍ତା ହେବା କାଣା ହେବା
लोकर मन डाउट पड़े आसी से मनुष्य बेसी ना जेहतु गरीब लोक बेसी गोटे प्रडक्ट नहीं दे लिवरटन दुटा दिखाई मेन्चा दिखाई और तुलसी गुटे दिखाई मसे खाई फिटिंग दुई नंबर मसके देखे बेले से मनुष्य मैंने आगे कि नहीं मसे जितने खाते से कौन दिन जितने खाऊ ইটা মেডি ভিডিও ডাক্তার আসুছে কেনে লাগি ইটা হচ্ছে আগে আয়ুর্বেদিক প্রপার্টি মেডিসিন মার্কেট বজে আয়ুর্বেদিক রহুছে আর ই আয়ুর্বেদিক রহুছে আগে আসমান পাতাল ফরক কারণ কারণ হচ্ছে সেটা কেবল আয়ুর্বেদিক রহুছে প্লাস সেটা পাকে কোনসি সার্টিফিকেট রই না পারা রহুছে যদি বি আইএসও কিংবা জিএমপি তে গুবে সার্টিফিকেট রহুছে ইটা পাকে ইন্টারন্যাশনাল কনসেপ্ট আছে তো বাস্তবটা দেশরে চাললা সঙ্গে সঙ্গে তার পাকে 60টা প্লাস সার্টিফিকেট রহুছে আই ইন্টারন্যাশনাল माने आयुर्वेदिक प्रॉपर्टी मेडिसिन से थी लेवल काके 3 दिन काके 5 दिन काके 10 दिन काके 15 दिन बाद रिजल्ट हो छे लोग को पास में कि आयुर्वेदिक प्रोडक्ट सोलो रिजल्ट आ पाके सोलो रिजल्ट आईसी राइट है किंतु सा ओल्गा टाइप ऑफ के वाइन इंडस्ट्री कंपनी का प्रोडक्ट से टाइप ऑफ सोलो रिजल्ट में आसे ओके बहुत बहुत धन्यवाद।